ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋର ଗୋଟେ ମିନି ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଲା ଲାଷ୍ଟ ରଜ। ଲାଷ୍ଟ ରଜ ପାଇଁ ମୁଁ ରୋଷେଇ କରିବା ପାଇଁ ବ୍ୟସ୍ତ ଥିଲି। ଆଗରେ ଗାଧେଇ ପାଧେଇ ଆସିକି ବାଡ଼ିକି ଯାଇକି କିଛି ଫ୍ରେଶ୍ ଫ୍ରେଶ୍ ପନିପରିବା ତୋଳିକି ଆଣିଥିଲି। କିଛି ଆମର ସୁଜୁନା ଛୁଇଁ, କଞ୍ଚା କଦଳୀ ଆଉ କଞ୍ଚା କଦଳୀ, ତାକୁ ସବୁ ତୋଳିକି ଆଣିଲି। ଆଣିଲା ପରେ ପୁଣି କାକୁଡ଼ି ଗଛରୁ ବି କାକୁଡ଼ି ଦୁଇ ତିନିଟା, ତାକୁ ତୋଳିକି ଆଣିଥିଲି। ଝୁଡ଼ଙ୍ଗ ଦିଟା ବି ଛୋଟ ଛୋଟ ଗଛ ହେଇଛି। ବର୍ତ୍ତମାନ ତ ସେମିତି ବାହାରୁନି ପନିପରିବା, ଅଳ୍ପ ଗୋଟେ ଗୋଟେ ଆରମ୍ଭ ହଉଛି ବର୍ତ୍ତମାନ। ଝୁଡ଼ଙ୍ଗ ଦିଟା ବି ଯାଇକି ତୋଳିଲି। ଆଉ ଛୁଆଙ୍କ ପାଇଁ ସେଠି ଜାମ୍ବରୁଳ ଦିଟା ବି ଆଣିଥିଲି। ଆଣିକି ଆସିଲି। ଆସିଲା ପରେ ଗାଧେଇ ପଳେଇ ଯାଇଥିଲି। ଆସିକି ଟିକେ ମୁଣ୍ଡ ଫୁଣ୍ଡ କୁଣ୍ଡେଇକି ଫ୍ରେଶ ହେଇକି ପୁଅକୁ ଡାକିଥିଲି, ଝିଅକୁ ଡାକିଥିଲି, ସିଏ ବି ଉଠି ଯାଇଥିଲେ। ଉଠିଲା ପରେ ପୁଅ କହିଲା, ହଉଛି ମମି, ମୋ ପାଇଁ ଆଜି ଟିକେ ପନିର ଚିଲି କରିଦେବୁ। ତା ପାଇଁ ବି ଟିକେ ପନିର ଚିଲି କରିବା ପାଇଁ ଟିକେ ପ୍ରସ୍ତୁତ କଲି। ତାକୁ ନେଇକି କିଚେନରେ ତାକୁ ସବୁ ପନିର ପନିର ଚିଲି କଲି। କଲା ଭିତରେ ତାକୁ ବି କହିନି, ମାନେ ଯାଅ ଟିକେ ଗାଧେଇ ପାଧେଇ ଆସିବ ରଜଟା। ଯାଇକି ଭାଇ ଭଉଣୀ ଗାଧେଇ ଆସିଥିଲେ। ଗାଧେଇ ଆସିଲା ପରେ ତାକୁ ବି ଆଗର ପୁଅକୁ ଆଗର ଚଖେଇଥିଲି, ମାନେ ବାଟା ଟିକେ ପନିର ଚିଲି ଚାଖିନି। ତାପରେ ସେ ଯୋଉ ପନିପରିବା ଆଣିଥିଲି, ତାକୁ ଡାଲି କରିଥିଲି ଆଉ ଭଜା ବି ଗୋଟେ କରିଥିଲି। କଦଳୀ, ଆଳୁ, ସଜନା ଛୁଇଁ ପକେଇକି ତାକୁ ଭାଜିଥିଲି ଆଉ ପନିର ଚିଲି କରିଥିଲି ଲାଷ୍ଟ ରଜର। ଆଉ ଝିଅ ପାଇଁ ଟିକେ ଚିଙ୍ଗୁଡ଼ି ତରକାରୀ କରିଥିଲି। ଏଇଠି ପୁଅକୁ କହିନି, ଚାଖିକି କହନି। ସେ କହିକି ହସୁଥିଲା ଟିକେ। ଆଉ ତାପରେ ପୁଅକୁ ଆଗେ ପ୍ରଥମେ ଖାଇବାକୁ ଦେଇ ଦେଇଥିଲି। ସେ ବି ଖାଇକି କହିଲା, ହଁ ମମି, ସବୁ ଭଲ ହେଇଛି। ତାପରେ ତା ବାବାଙ୍କୁ ଅଫିସ ବିଦା କରିଦେଇଥିଲି। ଠାକୁର ପୂଜା ଟିକେ ଲେଟ୍ ହେଇଥିଲା। ଏମିତି ଥିଲା ମୋ ଆଜିର ଦିନ। ଆପଣଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିଦେବେ। ରହିଲି, ଜୟ ଜଗନ୍ନାଥ।